ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ ମୁଁ ଡକ୍ଟର କ୍ଷୀରୋଜନ୍ଦ୍ର ବେହେରା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ବନ୍ଧୁଗଣ ଆପଣମାନଙ୍କ ପରାମର୍ଶ ଅନୁସାରେ ମୁଁ ନିୟମିତ ଭାବରେ ଏ କାର୍ଯ୍ୟକ୍ରମ ଆଗକୁ ନେଉଛି ସେହି ଅନୁସାରେ ମୁଁ ଆପଣମାନଙ୍କୁ ଆଉଥରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ଯେଉଁ ବିଦ୍ୟାର୍ଥୀ ବନ୍ଧୁଗଣ ମୋ ୟୁଟ୍ୟୁବ ଚ୍ୟାନେଲ ଡକ୍ଟର କ୍ଷୀର ଚନ୍ଦ୍ର ବେହେରାଙ୍କୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିବା ପାଇଁ ମୁଁ ଅନୁରୋଧ କରୁଛି ବିଦ୍ୟାର୍ଥୀ ବନ୍ଧୁଗଣ ମୁଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରିବି ଆପଣମାନଙ୍କ ଅନୁରୋଧକ୍ରମରେ ବହୁ ବିଦ୍ୟାର୍ଥୀ ବନ୍ଧୁ ମୋତେ ଅନୁରୋଧ କରିଛନ୍ତି ସାର୍ ଆପଣ ବାକ୍ୟର ବାଚ୍ୟ ସମ୍ପର୍କରେ ଆଲୋଚନା କରନ୍ତୁ ପ୍ରତ୍ୟକ୍ଷ ଉକ୍ତି ପରୋକ୍ଷ ଉକ୍ତି କ'ଣ ଆମକୁ ଟିକିଏ ବୁଝାନ୍ତୁ ଏବଂ ବାକ୍ୟର ରୂପାନ୍ତର ପ୍ରକ୍ରିୟା କ'ଣ ସେ ସମ୍ପର୍କରେ ଆମକୁ ଟିକିଏ ଆଲୋଚନା କରନ୍ତୁ ବିଦ୍ୟାର୍ଥୀ ବନ୍ଧୁ କ'ଣ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କ ମାନଙ୍କ ପାଇଁ କ୍ଲିଷ୍ଟ ଅଛି ବୁଝିବା ଟିକିଏ କଷ୍ଟ ସେହି ପ୍ରସଙ୍ଗ ଗୁଡ଼ିକୁ ମୁଁ ଅଗ୍ରାଧିକାର ଭିତ୍ତିରେ ଆଲୋଚନା କରୁଛି ତେଣୁ ମୁଁ ମୋ କାହାଣୀର ଦୁଇଟି ଅଧ୍ୟାୟ ପରେ ଆଜି ବାକ୍ୟର ବାଚ୍ୟ ସମ୍ପର୍କରେ ଆଲୋଚନା କରୁଛି ଏବଂ ଏହି ବାକ୍ୟର ବାଚ୍ୟ ପରେ ମୁଁ ପ୍ରତ୍ୟକ୍ଷ ଉକ୍ତି ପରୋକ୍ଷ ଉକ୍ତି ଏବଂ ବାକ୍ୟର ରୂପାନ୍ତର ପ୍ରକ୍ରିୟା ଆଲୋଚନା କରିବି ବାକ୍ୟ ସମ୍ପର୍କରେ ତିନୋଟି ଅଧ୍ୟାୟ ଆଲୋଚନା କରିବି ଏବଂ ତାପରେ ପୁନର୍ବାର ମୋ କାହାଣୀକୁ ଫେରିଯିବି ଏବଂ ଅନ୍ୟ ପ୍ରସଙ୍ଗକୁ ଫେରିଯିବି ଯାହା ଆପଣମାନଙ୍କର ଅନୁରୋଧରେ ରହିଛି ତେଣୁ ଆସନ୍ତୁ মু আউরে আপন মানু স্বাগত জনুচি এবং আজর আলোচনাকু আরম্ভ করছি ব্যাকরণ পড়া কথা মু অনুরোধ করি বিশেষ করে আজ অধ্যায় আপনার ভুলে যা আপন ভাবতু যে আপনার ব্যাকরণ বাবদে কিছু বি জানি না পুরা পরিস্কার মন পরিস্কার চিন্তন নিয়ে কি আসতু এই অধ্যায়েটি কু কিন্তু এই অধ্যায়টি যেতবে শুনিবে বা দেখিবে। ସେତେବେଳେ ଆପଣ ଟିକିଏ ଶାନ୍ତ ରହିବେ ମନରେ ବିଶେଷ ଭାବନା ରଖିବେନି ଏବଂ ଭାବିବେ ଯେ ଆପଣ ଜଣେ ନିଷ୍ଠାପର ବିଦ୍ୟାର୍ଥୀ ପାଠଟିଏ ପଢ଼ୁଛନ୍ତି ତେଣୁ ଆସନ୍ତୁ ବାକ୍ୟର ବାଚ୍ୟ ସମ୍ପର୍କରେ ଆଲୋଚନା କରିବା ବାଚ୍ୟ କହିଲେ କ'ଣ ଆଗ ସେଇ କଥାଟି ବୁଝନ୍ତୁ ବାଚ୍ୟର ଅର୍ଥ ହେଉଛି ବାକ୍ୟର ପ୍ରକାଶ ଭଙ୍ଗୀ ବାକ୍ୟର ବକ୍ତବ୍ୟ ବାକ୍ୟର ବକ୍ତବ୍ୟଟି के प्रकार भावर के कुच्य प्रकाशित अर्थ वाक्य र प्रकाशित अर्थ बा प्रकाश प्रकाशभी त समे जाँति गोटे वाक्य प्राय तो था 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 कर्ता थाए कर्म थाए क्रिया थाए गोटे रे से कर्ता कर्म ओ क्रियार स्थान निरूपण क्षमता निरूपण তাঁকর প্রভাব নিরূপণ হচ্ছে বাক্যর বাচ্য যে কর্তাটি গোটে বাক্যের কর্তাটি প্রভাবশাড়ী কর্তা কৈন্দ্রিক বাক্যটি কর্তা কৈন্দ্রিক না ক্রিয়া ক্রিয়াকৈন্দ্রিক না কর্মকৈন্দ্রিক এত জ বা প্রভাব বেশি অছে এবং সে বাক্যর অর্থ নিররূপণরে নিররূপণ করুছে যে বাক্যটি যে অর্থ প্রদান করছে সে অর্থ প্রদান কু কর্তা নিণ করুছে ক্রিয়া নিয়ন্ত্রণ করি না কর্ম নিয়ন্ত্রণ করছে তেনু যদি কর্তা নিয়ন্ত্রণ করুথায় তাহলে তাহা হব কর্তৃবাচ্য যদি কর্ম নিয়ন্ত্রণ করুথায় তাহলে তাহা হব কর্মবাচ্য এবং যদি ক্রিয়া নিয়ন্ত্রণ করুথায় তাহলে তাহা হব ভাববাচ্য তেবে অনেক জাগারে কর্ম কর্তা মিশিকি নিয়ন্ত্রণ করু তে তা হয়ে কর্ম কর্তৃবাচ্য কর্ম নিয়ন্ত্রণ কর্তা সহ মিশিকি নিণ করতে সেটা হচ্ছে কর্ম কর্তৃবাচ্য তেম্যত ব্যাকরণিক মানে এই বাক্যর বাচ্যু তিনিভাগরে বিভক্ত করে থাকে কর্তৃবাচ্য কর্মবাচ্য ভাববাচ্য কিন্তু আউ গোটেবি বাচ্য অর্ম কর্তৃবাচ্য তেমন এই চারোটি বাচ্য সম্পর্কের আমি জাঁয়া পরিষ্কার মন না কৌশি দ্বিউধা রহব কৌশি সংশয় রবনা এই ভিডিও দেখে মু ନିଶ୍ଚିତ ରହୁଛି ପ୍ରଥମେ ଆସନ୍ତୁ କର୍ତ୍ତୃବାଚ୍ୟ କ'ଣ କର୍ତ୍ତାକୁ କର୍ତ୍ତୃ କୁହା ହେଉଛି ଏ ସାଧାରଣ କଥା ଯେଉଁ ବାକ୍ୟରେ କର୍ତ୍ତାର କ୍ଷମତା ଅପ୍ରତିମ ବା ଶ୍ରେଷ୍ଠ ସେ ହେଉଛି କର୍ତ୍ତୃବାଚ୍ୟ ଏବଂ ସବୁଠାରେ ଏହା ଏକ ସରଳ ବାକ୍ୟ ସାଧାରଣ ବାକ୍ୟ ଯେଉଁଥିରେ କର୍ତ୍ତା ସର୍ବମୟ କର୍ତ୍ତା ଧରନ୍ତୁ ରାମ ଭାତ ଖାଉଛି ରାମ ଭାତ ଖାଉଛି খাওছি হচ্ছে ক্রিয়া ভাত হোছি কর্ম রাম তেম রাম সব করুচে ভাত খাওছে তেম রাম ভাত খাওছে বাধবি মাধবী নৃত্য করুছি বাক্য সরল বাক্য গুড়ি সাধারণ বাক্য গুড়ি কর্তা কৈন্দ্রিক হয়ে কর্তা যদি সেটি ক্ষমতা বান তাহলে তা হব কর্তুবাচ্য বুঝিপার তেমন মাধবী নৃত্য করুচি বা রাম ভাত খাওছে এগুড়ি হচ্ছে কর্তুবাচ্য কিন্তু কর্মহীন কর্তুবাচ্য মধ্য রই এটি এইটি মনে রাখি থাকে যে কর্ম না এটি হচ্ছে যে মাধবী নৃত্য করুছি মাধবী নৃত্য করুছি, নৃত্য হচ্ছে কর্ম তেম মাধবী নাচুচি যদি আমি তা কে মাধবী নাচুছে ଶ୍ୟାମ ଖାଉଛି ତାହେଲେ ଏଠି କ'ଣ ହେବ ଏଗୁଡ଼ିକ ହେଉଛନ୍ତି କର୍ମ ନାହାନ୍ତି ତେଣୁ ଏଗୁଡ଼ିକ ହେଉଛି ଅକର୍ମକ କ୍ରିୟା ତେଣୁ ଏ ଅକର୍ମିକ କ୍ରିୟା ଥିବା ବାକ୍ୟ ଗୁଡ଼ିକ ମଧ୍ୟ କର୍ତ୍ତୃବାଚ୍ୟ କୁହାଯାଏ ବୁଝିପାରିଲେ ତେଣୁ ସକର୍ମକ ଥିବ ଏବଂ କର୍ତ୍ତା କୈନ୍ଦ୍ରିକ ଥିବ ସେ ହେବ କର୍ତ୍ତୃବାଚ୍ୟ କର୍ମ ନ ଥାଇ ମଧ୍ୟ ଯେଉଁ ବାକ୍ୟ ଗୁଡ଼ିକରେ କର୍ତ୍ତା ଓ କ୍ରିୟା ଅଛନ୍ତି ସେଗୁଡ଼ିକ ମଧ୍ୟ କର୍ତ୍ତୃବାଚ୍ୟ ତେଣୁ କର୍ତ୍ତୃବାଚ୍ୟ ଦୁଇ ଭାଗରେ ଗୋଟିଏ ହେଉଛି ସକର୍ମକ ଆଉ ଗୋଟିଏ ହେଉଛି ଅକର୍ମକ ସକର୍ମକ ଅକର୍ମକ ନ୍ୟାୟରେ କର୍ତ୍ତୃବାଚ୍ୟ ରହିଛି ଏବଂ ଯେଉଁଠି କର୍ତ୍ତା ହେଉଛି କ୍ଷମତାଶାଳୀ ବା କ୍ଷ କର୍ତ୍ତାକୁ କେନ୍ଦ୍ର କରି ବାକ୍ୟଟି ଗଠନ ହେଉଛି ତେଣୁ ସାଧାରଣ ବାକ୍ୟ ଗୁଡ଼ିକ ସାଧାରଣତଃ କର୍ତ୍ତୃବାଚ୍ୟ ହୋଇଥାଏ ଏବେ ଆସନ୍ତୁ ଜାଣିବା କର୍ମବାଚ୍ୟ କ'ଣ ବାକ୍ୟରେ କର୍ମର ପ୍ରଧାନ ରହିଲେ କର୍ମବାଚ୍ୟ ହୁଏ ମନେ ରଖନ୍ତୁ ଯେମିତି ସେଠି କର୍ତ୍ତାର ପ୍ରାଧାନ୍ୟ ଥିଲା ପ୍ରାଧାନ୍ୟ ଥିଲା କର୍ମବାଚ୍ୟରେ କର୍ମର ପ୍ରାଧାନ୍ୟ ରହିବ ଯେମିତି ଗୋଟେ ଉଦାହରଣ ଦଉଛି ରାମ ଦ୍ୱାରା କାଠ ହଣା ହେଉଛି ରାମ ଦ୍ୱାରା କାଠ ହଣା ହେଉଛି ତେଣୁ ଏଠି ହଣା ହେଉଛି ହେଉଛି କ୍ରିୟାପଦ କାହା କଣ ହଣା ହେଉଛି କାଠ କାହା ଦ୍ଵାରା ରାମ ଦ୍ୱାରା ଏଇ ଯୋଉ ଦ୍ୱାରା ଶବ୍ଦଟି ଆସିଗଲା ଦ୍ୱାରା ବିଭକ୍ତିଟି ଆସିଗଲା ସେ ବିଭକ୍ତିଟି ହଉଛି ଏଠାରେ କର୍ମବାଚ୍ୟର ନିରୂପଣକାରକ ତେଣୁ ରାମ ଦ୍ଵାରା କାଠ ହଣା ହେଉଛି ଗୋବିନ୍ଦ ଦ୍ୱାରା ଭାତ ରନ୍ଧା ହେଉଛି ତେଣୁ ଏଇ ଯୋଉ ଦ୍ୱାରା ଏ ଦ୍ୱାରା ହଉଛି ହଉଛି ଆମର ଅ କର୍ମବାଚ୍ୟର ନିୟନ୍ତ୍ରଣ କଥା ତେଣୁ ଏ ଦ୍ୱାରା ହଉଛି କୋଉ ବିଭକ୍ତି ତୃତୀୟ ବିଭକ୍ତି ତେଣୁ ତୃତୀୟ ବ୍ୟକ୍ତି বিভক্ত যদি কর্তা ঠার ব্যবহৃত হোথা এবং বাক্যের কর্মর প্রাধান্য রয়েছে তাহলে তাহা হব কর্ম বাচ্য তেব বেড়ে বেড়ে না হৃতীয় বিভক্তি জাগারে বেড়ে বেড়ে কর্ম বাচ্যে দ্বিতীয় বিভক্তি ব্যবহৃত হয়ে দ্বিতীয় বিভক্তি তৃতীয় বিভক্তি হচ্ছে কোণ না দ্বারা রে দ্বারা দে মানকরে মানক দ্বারা এ হচ্ছে তৃতীয় বিভক্তি ଆଉ ଥରେ କହିଦେଉଛି ତୃତୀୟ ବିଭକ୍ତି କର୍ତ୍ତାରେ ଯଦି ତୃତୀୟ ବିଭକ୍ତି ଲାଗିଛି ତାହେଲେ କର୍ମବାଚ୍ୟ ହବ ଏହା ହଉଛି ମୂଳ ସୂତ୍ର ମନେ ରଖିଥାନ୍ତୁ ସେ ତୃତୀୟ ବିଭକ୍ତିର ଚିହ୍ନ ଗୁଡ଼ିକ କଣ ରେ ଦ୍ୱାରା ଦେଇ ମାନଙ୍କରେ ମାନଙ୍କ ଦ୍ୱାରା ପିଲାମାନଙ୍କ ଦ୍ଵାରା ଦୋଡ଼ି ଖେଳାଯାଉଛି ପିଲାମାନଙ୍କ ଦ୍ଵାରା ଫୁଟବଲ ଖେଳାଯାଉଛି ଦ୍ୱାରା ବା ପିଲାମାନଙ୍କ ଦେଇ এই কার্যটি হোচি পিলা মানারা দে এই সব জিনিসগুলো যদি এই যদি বিভক্তি প্রত্যয় গুড়ি লাগিয তাহলে তা হব কর্মবাচ্য বেড়ে বেড়ে তৃতীয় বিভক্তি স্থানের দ্বিতীয় বিভক্তি মধ্যে ব্যবহৃত হয়ে কর্মবাচ্য হয়ে থাকে সে দ্বিতীয় বিভক্তি কোণ কি কু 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 মানু এগুড়ি হচ্ছে দ্বিতীয় বিভক্তি যথা আমি কোলে গোবিন্দ ভাত କୁଆଡ଼ା ହଉଛି ଗୋବିନ୍ଦକୁ ଭଲ ଭାତ ରନ୍ଧା ଆସେ ଗୋବିନ୍ଦକୁ ରାମକୁ ରାମଙ୍କୁ ସେମାନଙ୍କୁ ଏଇ ଯୋଗୁ ଏଗୁଡ଼ିକ ଯଦି ବ୍ୟବହାର ହଉଛି ମଧ୍ୟ ଦ୍ୱିତୀୟ ବିଭକ୍ତି ତାହେଲେ ବି ତାହା ହେବ କର୍ମବାଚ୍ୟ ମନେ ରଖନ୍ତୁ ତେଣୁ କର୍ମବାଚ୍ୟରେ କର୍ତ୍ତା ପଦରେ ତୃତୀୟା ଅଥବା দ্বিতীয় ব্যক্তি ব্যবহার ব্যবহৃত হয়ে থাকে তেমন যোটি আপন মানে দ্বিতীয় বা তৃতীয় ব্যক্তি কর্তা পদরে বিভক্ত হ এবং কর্মর প্রাধান্য রোথ কর্ম সেটি গুরুত্বপূর্ণ ভূমিকা নির্বাহ তাহলে সেইটি কর্মবাচ্য হব মু ভাবু আপন মানে বুঝিপাচ্ছি তেম এবে আসতো ভাববাচ্য কুঝা ভাববাচ্য ভাবর অর্থ হচ্ছে ক্রিয়া ক্রিয়ার অর্থক ভাব কুয়া যায় ତେଣୁ ଯୋଉଠି କ୍ରିୟାର ପ୍ରାଧାନ୍ୟ ରହୁଛି ସେଇଠି ଭାବବାଚ୍ୟ ହେଉଛି ମନେ ରଖନ୍ତୁ ଯୋଉଠି କର୍ମର ପ୍ରାଧାନ୍ୟ ରହୁଛି କର୍ମବାଚ୍ୟ ଯୋଉଠି କର୍ତ୍ତାର ପ୍ରାଧାନ୍ୟ ରହୁଛି କର୍ତ୍ତୃବାଚ୍ୟ ଏବଂ ଯୋଉଠି କ୍ରିୟାର ପ୍ରାଧାନ୍ୟ ରହୁଛି ତାହା ହେଉଛି ଭାବବାଚ୍ୟ ତେଣୁ ଅକର୍ମକ କର୍ତ୍ତୃବାଚ୍ୟ କେବଳ ଭାବବାଚ୍ୟରେ ପରିବର୍ତ୍ତନ ହୁଏ ଅକର୍ମକ ଏଇଟା ମନେ ରଖନ୍ତୁ କ୍ରିୟା ଦି ପ୍ରକାର ସକର୍ମକ ଅକର୍ମକ ତେଣୁ ଗୋଟିଏ ଭାବବାଚ୍ୟରେ କ୍ରିୟାଟି ଅକର୍ମକ ରହିଥିବ ଅକର୍ମକ କର୍ତ୍ତୃବାଚ୍ୟ କେବଳ ଭାବବାଚ୍ୟରେ ପରିଣତ ହୁଏ ଏ ଗୋଟିଏ ଧାଡ଼ି ମନେ ରଖନ୍ତୁ ଆଉଥରେ ସେ ଧାଡ଼ିଟି କହୁଛି ଅକର୍ମକ କର୍ତ୍ତୃବାଚ୍ୟ କେବଳ ଭାବବାଚ୍ୟରେ ପରିବର୍ତ୍ତିତ ହୁଏ ଏଠାରେ ମଧ୍ୟ କର୍ତ୍ତାକାରକ ତୃତୀୟ ବିଭକ୍ତି ହୁଏ ମନେ ରଖନ୍ତୁ ଏଠି ବି କର୍ତ୍ତାକାରକ ତୃତୀୟ ବିଭକ୍ତି ହେବ ବା ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହେବ ତେଣୁ କର୍ମବାଚ୍ୟରୁ ଯେଉଁ ତୃତୀୟ ବିଭକ୍ତିଟି ଭାବବାଚ୍ୟକୁ ବି ଆସୁଛି ତୃତୀୟ ବିଭକ୍ତିଟି ଏବଂ ତା ସହିତ ଆଉ ଗୋଟିଏ ବି ଥାଇପାରେ ସେଇଟା ହେଉଛି ଷଷ୍ଠୀ ବିଭକ୍ତି ତେଣୁ ଷଷ୍ଠୀ ବିଭକ୍ତିରେ କ'ଣ ରହିବ ଟିର ଟାର ରି କୁଡ଼ିକ ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ ର କର ଏଗୁଡ଼ିକ ହଉଛି ଷଷ୍ଠୀ ବ୍ୟକ୍ତି ତେଣୁ କର୍ତ୍ତାରେ ଏ ପଦ ଗୁଡ଼ିକ ବିଭକ୍ତି ଗୁଡ଼ିକ ଯୋଡ଼ି ହେଇଯିବ ତାହେଲେ ତାହା ହେବ କଣ ଭାବବାଚ୍ୟ ଉଦାହରଣ ଦଉଛି ରାମ ଆମ ଘରେ ରହିବେ ଇଏ ହେଉଛି କର୍ତ୍ତୃବାଚ୍ୟ କିଏ ରହିବେ ରାମ ରହିବେ ରାମ କହନ୍ତିଙ୍କ ରାମ ଆମ ଘରେ ରହିବେ ରାମଙ୍କର ଆମ ଘରେ ରହିବା ହେବ ରାମଙ୍କର ର ତେଣୁ ରଟେ ହଉଛି ଟିକିଏ ସମ୍ବନ୍ଧେ ଷଷ୍ଠୀ রামকর আমি কন রহিবা হব রহিবে তেণু এ হচি ক্রিয়া তেম ঘরে রহিবে এবং রামঙ্কর রহা হব রামঙ্কর রহিবা, হব তাহলে র লাগি রাম হয়ে গেলে হব রাম যদি খালি রইব রাম আম ঘরে রহিবে তাহলে তা হয়ে গেল কর্তুবাচ্য କିନ୍ତୁ ରାମଙ୍କର ଆମ ଘରେ ରହି ଭାବ ର ଷଷ୍ଠୀ ବିଭକ୍ତି ସମ୍ବନ୍ଧେ ଷଷ୍ଠୀ ତାହେଲେ ତାହା ହେବ କଣ ଭାବବାଚ୍ୟ ସେହିପରି ରାମଙ୍କ ଦ୍ୱାରା ବଂଶୀ ବାଦନ ହେଉଛି କ ଆସିଗଲା ବା ଦ୍ୱାରା ଆସିଗଲା ରାମଙ୍କ ଦ୍ୱାରା ହେଁ ଦ୍ୱାରାଟା ହଉଛି ତୃତୀୟ ବିଭକ୍ତି ତେଣୁ ରାମଙ୍କ ଦ୍ୱାରା ବଂଶୀ ବାଦନ ହଉଛି ଇଏ ହଉଛି ଭାବବାଚ୍ୟ କିନ୍ତୁ ରାମ ବଂଶୀ ବାଦନ କରୁଛନ୍ତି রাম বংশী বাদন করু কি বংশী বাদন রাম। এটি কর্তার কর্তা হচ্ছেন রাম রামর প্রাধান্য রয়েছে বাক্যে বাক্যের তেমন সি হল কর্তৃবাচ্য কিন্তু রামক দ্বারা বংশী বাদন হ দ্বারা এই বিভক্তি আসিগুলো ষষ্ঠী বিভক্তি আসিগাল তৃতীয় বিভক্তি তেমন তৃতীয় বিভক্তি রামক দ্বারা বংশী বাদন হচ্ছে ইয়ে হচ্ছে তৃতীয় বিভক্তি তেমন ইয়ে হচ্ছে কণ না ভাববাচ্য ତେଣୁ କ୍ରିୟାର ପ୍ରାଧାନ୍ୟ ରହିବ ଏବଂ କର୍ତ୍ତାରେ ଷଷ୍ଠୀ ବା ତୃତୀୟ ବିଭକ୍ତିର ଯୋଗ ହବ ଇଏ ହେଲା ଭାବ ଅଛି ଅତି ସରଳ କଥା ଅତି ସାଧାରଣ କଥା ମନେ ରଖନ୍ତୁ କର୍ମ କର୍ତ୍ତୃବାଚ୍ୟ କଣ କର୍ମପର୍ଦ୍ଦ କର୍ତ୍ତା ଭାବରେ ବ୍ୟବହାର ହବ ମନେ ରଖନ୍ତୁ କର୍ତ୍ତୃ କର୍ମ କର୍ତ୍ତୃବାଚ୍ୟ କଣ ନା କର୍ମ କର୍ତ୍ତା ହବ ଅତି ସାଧାରଣ କର୍ମଟି କର୍ତ୍ତା ଭାବରେ ହବ କଣ ପବନ ବୋହୁଛି ଫୁଲ ଫୁଟିଛି ଫୁଟୁଛି କିଏ ଫୁଲ ଫୁଲ ହେଉଛି କର୍ମ ପବନ ବୋହୁଛି ପବନ ହେଉଛି କର୍ମ କିନ୍ତୁ ଏଠି ସିଏ କର୍ତ୍ତା ହେଉଛି ପବନ ବୋହୁଛି ଫୁଲ ଫୁଟୁଛି ମଳୟ ବୋହୁଛି ବସନ୍ତ ଆସିଛି ଏସବୁ ଗୁଡ଼ିକ ଏଗୁଡ଼ିକ ହେଉଛି କର୍ମ କର୍ତ୍ତୃବାଚ୍ୟ ତେଣୁ ଯେଉଁଠି କର୍ମ କର୍ତ୍ତାର ରୂପ ଧାରଣ କରିବ କର୍ତ୍ତାର କ୍ଷମତା ପ୍ରଦାନ କରିବ ସେଇଠି କର୍ମ କର୍ତ୍ତୃବାଚ୍ୟ ହେବ তে এ হচ্ছি বিদ্যার্থী বন্ধুগণ অতি সহজ কথা আপনার যদি বিভক্তির প্রয়োগ দেখবে এবং ক্ষমতা বাক্যের ক্ষমতা প্রাধান্য রয়েছে তাকে যদি অনুশীলন করবে তাহলে আপনার নিশ্চিত তা কর্তৃবাচ্য কর্মবাচ্য ভাববাচ্য বা কর্ম কর্তৃবাচ্য জিপারে মু ভাবু আপন মানু ব্যাকরণ পাঠ নিশ্চয় বোধগম্য হয়ে ଯଦି ବୋଧଗମ୍ୟ ନହେଲା ତାହେଲେ ମୋତେ ମୋ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆପଣମାନଙ୍କର ବ୍ୟାକରଣିକ ସଂଶୟ ଦୂର କରିବା ନିମିତ୍ତ ସମସ୍ତ ପ୍ରକାର ଚେଷ୍ଟା କରିବି ନମସ୍କାର ରହୁଛି ଧନ୍ୟବାଦ ବନ୍ଧୁଗଣ ଧନ୍ୟବାଦ